अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ तुंडरे मारी फड़ाए मणि मुकुता तुम साथी से दिन राति कटि दिए खुशी रो बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जागत सहाय हुए अन्नदाता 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 तुम अन्नदाता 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 तुम अन्नदाता। नमस्कार, नुआ सकाळरे सबु चासी भाई भोनी मानको अन्नदातार एक नूतन अध्याय को मु बन्दिता स्वागत करूछि। एबे आसंथ जीवा कार्यक्रम को आ जानि नेबा मुख्यांश गुडिक। मो बाक्स ओ मो फेणार जत्न माटी परीक्षार उपकारिता ओ उपादेयता खर्च एवं जंजाल विहीन नित्य आयकारी पंथा चाषी भौणी माने चाष सह सेमानकर अवसर समय रे अल्प खर्च रे महु चाष करि परिबे। बसंत एवं ग्रीष्म ऋतु रे महु चाष करि चाषी माने अधिक लाभवान होइथांती। आज आसंत जानिबा वैज्ञानिक पद्धति रे महु चाष विषय रे। মৌমাছির শত্রু কি আমি তাকে কমি আমি ম্যানেজমেন্ট করা আপন মানে দেখুম বাক্সর আমি গোটে ফ্রেম বাহার করছু যেটা আমি দেখুছে আমার পিম্পুড়ি কত সংখ্যার লাগিচার এতে আমার মাছ কিছু দিন হল লে কিন্তু এবার পিম্পুড়ি তাকে এমনি আটাক করছেন এতে মহু থাকা সত্ত্বে বি মাছ আমার পড়ে যাই গোটে আমার মার্চ মাসর জুন মাস পর্যন্ত আমি জেনারেলি কলোনি রে আমি ড্রোন মাছ পাই পুরুষ মাছ পাই এই পুরুষ মাছ আসবা মাত্রে আমি দেখি থাকে কি রাণী আমার আপনার অন্ডা দেওয়া স্টার্ট করে কিংবা আমি কলোনি ডিভিজন করে থাকে কিংবা আপনার দেখুম এই কর্ণর ভাগরে যে কর্ণর ভাগরে আমার ফ্রেম র তলভাগে আমার রাণীর কুইন সেল আমার তৈরি হয়ে থাকে এই কুইন সেল তৈরি হেলা মানে আপনার জাঁবে কি আপনার সেটি ডবল কুইন হওয়া সম্ভাবনা রয়েছে যেতবে কি আপনার তাকে কলোনি ডিভিজন করা আরম্ভ করবে। আমার মহুমাছির আমার শত্রু এই আমার মার্চ জুন মাস পর্যন্ত গোটে বড় শত্রু দেখা যাতে যেটা আমি বি ওয়াস্প বলে কই থাও বি ওয়াস্প আমার কতবে দেখা যায় আমার নর্মাল বিরুড়ি ঠার এই বিরুড়িটি আপনার বহুত টিকি বড় আকার থাকে এই বিরুড়িটি আপনার হলদিয়া কলর যেটা কি আপনার দেখুদে কুইন গেট মানে আপনার হনি বি যেপটে বাহার কি যাচ্ছেন বাক্সর গেট দিয়ে যেত বাহার যাতে সেই মাছটি আপনার জগিকি না থাকব সে আপনার গোটে গোটে মাছ আপনার এমনি ঝাঁপিকি খাই দেব এই মাছর আপনার রক্ষা পাইব হলে আপনার বসা খোঁজা পড়ব বিরুড়িটি রক্ষা পাইয়া হলে বিরুড়ির আপনার বসা খোঁজা পড়ব কেউ গছরে আপনার বসা আছে দেখা পড়ব যদি বি আপনার বসা ন পাওছেন বসা পাইবা তো এত ইজি নুহ সহজ কথা নুহ তেণুকরি বিরুড়িকে আমাকে মারিয়া পড়ব বিরুড়িকে আপনার কেমতি মারিবে পাচিলা পচা পণস আপনার আনিকি গোটে জায়গায় গোটে পাত্রে আপনার কম করবে কি দেখবে কিছুদিন তাকে বাহারে ছাড়ি দেবে বাহারে ছাড়া পরে দেখবে সেইটি আপনার মহুমাছ আসুচার কি না যদি মহুমাছ সেটি আট্রাক্ট হো না তাহলে আমি বিরুড়ি মেডিসিন দেইপারিবা আমি তাকে কোচে পয়জন বেটিং যেটা কি পয়জন বেটিং কেমন করছে আমি সেই পাচিলা পণিসর গোটে স্মেল থাকে যেটা কি বিরুড়ি মানে হি বিরুড়ি মানে বড় বড় মাছ মানে হি সেটা আট্রাক্ট হয়েকি আসিথান্তি সেতিকবেলে আমি এই পাচিলা পণসরে কার্বোফিউরান হেলা ফিউরাডন হেলা কি দানাদার অছি টিকে মিলেইকি মিশেইকি দেইদেলা পরে সে বিরুটি তার আট্রাকশনে পড়ে যাব সেটি আসিলা পরে সে পণস খাইলা পরে সে আপনার হার্মফুল হয়েকি মরিব আউ গোটে মুখ্য শত্রু আপনার দেখবে দেখিপার কিছু কিছু দিন পূর্ব আমার যে বাক্সরে মাছি লে
ପିମ୍ପୁଡ଼ିର ପ୍ରଭାବ ଯୋଗୁଁ ମାନେ ପିମ୍ପୁଡ଼ି ହଉ କିମ୍ବା ଆପଣଙ୍କର ଆଣ୍ଟ ବଡ଼ ଆଣ୍ଟ ବ୍ଲାକ୍ ଆଣ୍ଟ ଯୋଉଟା ଆମେ କହୁଛେ ଜନ୍ଦା ପ୍ରାଦୁର୍ଭାବ ଯୋଗୁଁ ଆମର ମାଛି ମଧ୍ୟ ଚାଲିଯାଇଛନ୍ତି। କେମିତି ତାକୁ ଆମେ କେମିତି ଉପକରଣ କରିବା ଦେଖିବେ ଆପଣଙ୍କର ମହୁମାଛି ବାକ୍ସକୁ ଯୋଉ ଜାଗାରେ ରଖିଛନ୍ତି ସେ ଜାଗାକୁ ଆମର ସଫା କରିବା ଦରକାର ନିହାତି ଭାବରେ ଆପଣଙ୍କର ଆଣ୍ଟ ୱେଲ୍ ନିହାତି ଭାବରେ ବନେଇବା। ଆମେ ଆଣ୍ଟ ୱେଲ୍ କେମିତି ବନେଇବା ଗୋଟେ ଗାତଟେ ଖୋଳିକି ଆପଣଙ୍କୁ ରାଉଣ୍ଡ ଦ ଇୟର ସେଠି ଯେମିତି ପାଣି ରହିପାରିବ ସିମେଣ୍ଟରେ ଗୋଟେ ୱାଟର ଚ୍ୟାନେଲଟେ ତିଆରି କରିବାକୁ ପଡ଼ିବ। ୱାଟର ଚ୍ୟାନେଲଟା କାହିଁ କରିବା ୱାଟର ଚ୍ୟାନେଲ କରିବା ଦ୍ୱାରା ଆମର ଉଇ ବି ଉପରକୁ ଉଠିପାରିବ ନାହିଁ। ଉଇ ହେଲା ଆପଣଙ୍କର ପିମ୍ପୁଡ଼ି ହେଲା ଆପଣଙ୍କର ଯେତିକି ପୋକ ଅଛନ୍ତି ସେ ଆପଣ ଚଢ଼ିକି ଆଉ ମହୁମାଛି ବାକ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିପାରିବେନି। ଯଦି ଆପଣ କୌଣସି ଜାଗା ସେଇଟା ବି କରିପାରୁନାହାନ୍ତି ଯୋଉ ବାକ୍ସ ଯୋଉ ସପୋର୍ଟରେ ଆପଣ ବାକ୍ସଟିକୁ ବସେଇଛନ୍ତି ସେଇ ବାକ୍ସର ଚାରିପଟେ ଗୋଟେ କପଡ଼ାକୁ ଗ୍ରୀସ୍ରେ କିମ୍ବା ପିଚୁରେ ବୁଡ଼େଇକି ଆପଣଙ୍କର ଚାରିପଟେ ଗୋଟେ ବ୍ୟାଣ୍ଡିଂ କରିଦେଲେ ବି ଆପଣଙ୍କର ପୋକ ଆଉ ଚଢ଼ିକି ଯାଇପାରିବେନି କିମ୍ବା ଉଇ ବି ମଧ୍ୟ ଚଢ଼ିକି ଯାଇପାରିବେନି। ବର୍ଷା ପବନ ଆପଣଙ୍କର ଦେଖୁଥିବେ ମହୁମାଛି ଯେତେବେଳେ ରହିଛନ୍ତି ସେ ଆପଣଙ୍କର ଖୋଲା ପବନରେ ଖୋଲା ଜାଗାରେ ରହିଛନ୍ତି ତାଙ୍କ ପାଇଁ ତ ଘର ଆମେ ତିଆରି କରୁନେ। ଯଦି ଆମେ ଖରାରୁ ରକ୍ଷା ପାଇବା ପାଇଁ କିମ୍ବା ଉତ୍ତାପରୁ ରକ୍ଷା ପାଇବା ପାଇଁ ହିଟ୍ ୱେଭ୍ରୁ ରକ୍ଷା ପାଇବା ପାଇଁ ଆମେ ଗୋଟେ ଗୋଟେ ସେଡ୍ ବି ମଧ୍ୟ ତିଆରି କରିପାରିବା। ଦେଖିପାରୁଛନ୍ତି ଆପଣ ଆମର ଯୋଉ ଅନିବିର ସେଡ୍ କରାଯାଇଛି ସେଟା ଆପଣଙ୍କର ଛାଇରୁ ରକ୍ଷା ପାଉଛି ବହୁତ ବର୍ଷାରୁ ଆଉ ଖରାରୁ ବି ରକ୍ଷା ପାଇପାରୁଛି। ଯୋଉ ଖରାରୁ ଆମେ ରକ୍ଷା ପାଇବା ପାଇଁ ଆମେ କରିଛେ ଖରା ହେଲେ ବି ମାଛି ଉଡ଼ି ଯାଇପାରନ୍ତି ସେମାନେ ଗୋଟେ ଗଛ କୋରଡ଼କୁ ପଳେଇବେ କିମ୍ବା କୌଣସି ଘର ସ୍କାଇଲାଇଟ୍ ମଧ୍ୟକୁ ମଧ୍ୟ ପଳେଇ ଯାଇପାରନ୍ତି କିମ୍ବା ବର୍ଷା ହେଲେ ବି ସେମାନେ ଆଉ ଉଡ଼ିକି ନ ଯାଇପାରନ୍ତି। ବର୍ଷା ହେବା ଦ୍ୱାରା ସେମାନଙ୍କର କଲେକ୍ସନରେ ପଲେନ୍ କଲେକ୍ସନ ହେଲା ଆପଣଙ୍କର ଉଡ଼ିକି ଯିବାର ଫୋରେଜିଂ କ୍ୱାଲିଟିଟା ଧୀରେ ଧୀରେ କମିଯାଏ ଯେଉଁଟାକି ସେ ଦିନରେ ଯଦି କିଛି କିଲୋମିଟର ଯାଉଥିବେ ଆଉ ସେତିକି ନ ଯାଇକି ରହିପାରନ୍ତି। ତେଣୁକରି ବର୍ଷା ଦିନ ପାଇଁ ଆମକୁ ନିହାତି ଭାବରେ ଗୋଟିଏ ଆପଣଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯେଉଁ ଆମର କିଛି କିଛି ରହୁଛି ଗୋଟେ ଗୋଟେ ଡବାରେ ଆମେ କ'ଣ କରିବା ଫିଡର କପ୍ ଦେଇକି ଆମେ ଚିନି ସିରା କରିକି ଆମେ ତାକୁ ମହୁମାଛିକୁ ଖାଦ୍ୟ ମଧ୍ୟ ଦେଇପାରିବା। ବର୍ଷା ଦିନ ପାଇଁ ତାର ଅନୁପାତ ହେଉଛି 2:1 ଦୁଇ ଭାଗ ଚିନି ଗୋଟେ ଭାଗ ଆପଣଙ୍କର ପାଣି ଦୁଇ ଭାଗ ଚିନି ଦେଇକି ଆପଣଙ୍କୁ ସିରା ତିଆରି କରିକି ରାନ୍ଧିକି ସିରା କରିକି ଆଣିକି ଦେବାକୁ ପଡ଼ିବ। ଆପଣଙ୍କୁ ଖାଲି ନୁହଁ ଯେ ଚିନି ପାଣି କିମ୍ବା ଚିନି ସିରା କରିଦେଲେ ମହୁମାଛି ଖାଇଦେବ। ଆପଣ କ'ଣ କରିବେ କି ଗୋଟେ ବାକ୍ସ ଉଠେଇବେ, ଗୋଟେ ବାକ୍ସ ଉଠେଇଲା ପରେ ତଳେ ବ୍ରୁଡ଼ ଚାମ୍ବର ଥିବ, ବ୍ରୁଡ଼ ଚାମ୍ବର ରହିଲା ପରେ ତା ଉପରେ ସୁପର ଚାମ୍ବର ରହିଲା। ସୁପର ଚାମ୍ବରରୁ ଆପଣ କ'ଣ କରିବେ କି 2-3 ସୁପର ଫ୍ରେମ୍ ଉଠେଇ ଆଣେ, ଉଠେଇ ଆଣିଲା ପରେ ସେଇ ଜାଗାଟା ଯୋଉ ଖାଲି ହେଇଗଲା ସେଇ ଜାଗାରେ ଆପଣ କ'ଣ କରିବେ କି ଫିଡର କପ୍କୁ ସେଇଠି ଥୋଇବେ। ଯଦି ବି ସେଟା ବି ଆପଣ କରିପାରୁନାହାନ୍ତି ତାହେଲେ ଆପଣ କ'ଣ କରୁଛନ୍ତି କି ଯଦି ବାକ୍ସ ଉପରେ ଆପଣଙ୍କର ସେଡ୍ ରହୁଛି ତାହେଲେ ବାକ୍ସ ତଳେ ଆପଣ ବାକ୍ସର ଯୋଉ ଗେଟ୍ ପାଖରେ କିଛିଟା ଗୋଟେ ପାତ୍ରରେ ଚିନି ସିରା ଆପଣ ଦେଇକି ସେଥିରେ କିଛିଟା ଶୁଖିଲା ପତ୍ର କିମ୍ବା ଷ୍ଟ୍ର ଆପଣଙ୍କର ନଡ଼ିଆ ଯୋଉ ଆପଣଙ୍କର ଧାନର ଷ୍ଟ୍ର ଯୋଉ ଆପଣଙ୍କର କୁଟା ଦେଇକି ରଖିପାରିବେ ତାଦ୍ୱାରା କି ସେ ତା ଉପରେ ବସିକି ଆପଣଙ୍କର ସିରା ଶୋଷିକି ଖାଦ୍ୟ ଗ୍ରହଣ କରିପାରିବେ। ମହୁମାଛି ମାନେ ଆପଣଙ୍କର ବର୍ଷା ହେବା ପରେ ସେ ଯେହେତୁ ଆମର ମାଛିଟା ଉଡ଼ିଗଲେ ଆପଣଙ୍କର ପାଣି ଲାଗିଲା ପରେ ତାର ପରରେ ସେ ଉଡ଼ିକି ଯିବାରେ କଷ୍ଟ ହୁଏ ତେଣୁକରି ବର୍ଷା ସମୟରେ ସେମାନଙ୍କର ଖାଦ୍ୟ ଅଭାବ ହେଇଥାଏ। ଏଇ ଖାଦ୍ୟ ଅଭାବରୁ ଆମକୁ ରକ୍ଷା ପାଇବାକୁ ହେଲେ ଆମକୁ ନିହାତି ଭାବରେ ତାକୁ ଖାଦ୍ୟ ମ୍ୟାନେଜମେଣ୍ଟ ମାନେ ଫିଡିଂ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଫିଡିଂ ମ୍ୟାନେଜମେଣ୍ଟ ପାଇଁ ଆମକୁ ଦେଖିବାକୁ ପଡ଼ିବ, ତା ପାଇଁ ଆମକୁ ସିରିୟସଲି କେୟାରଫୁଲ ହେବାକୁ ପଡ଼ିବ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ମାଟି ପରୀକ୍ଷାର ଉପକାରିତା ଓ ଉପାଦେୟତା। ଟାଇଟନ ରବିବାର ସକାଳୁ ଉତ୍ତର ଆଟ୍ଲାଣ୍ଟିକ୍ ସମୁଦ୍ରରେ ନିଖୋଜ ହୋଇଯାଇଥିବା କ୍ଷୁଦ୍ର ବୁଡ଼ାଜାହାଜକୁ ଠାବ କରିବାକୁ ଚାଲିଛି ଚେଷ୍ଟା। ବର୍ତ୍ତମାନ ସୁଦ୍ଧା ସମୁଦ୍ରର 1970 ବର୍ଗ କିଲୋମିଟର ଏରିଆ ଘଣ୍ଟା ସରିଲାଣି, ହେଲେ ଟାଇଟନର ମିଳୁନି ପତା। ଟାଇଟନରେ ମହଜୁଦ ଥିବା ଅମ୍ଳଜାନ ଗୁରୁବାର ଅପରାହ୍ନ 3 ସୁଦ୍ଧା ଶେଷ ହୋଇଯିବ। ଏଭଳି ସ୍ଥିତିରେ ଟାଇଟନ ଭିତରେ ଥିବା 5 ଉଦ୍ଧାର କରି ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କିମ୍ବା ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ମୃତ୍ତିକାର ନିଜସ୍ୱ ଗୁଣ ଅଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୂରା ଅନୁର୍ବର,
ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମ ଉପଚାର ଆବଶ୍ୟକ। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆସନ୍ନିତ ଅମଳ ଦେଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷାର ଉପାଦେୟତା ଏବଂ ଆବଶ୍ୟକତା ଉପରେ ଆସନ୍ତୁ ଜାଣିବା। ତ ଜାଣିଥିବେ ଖରିଫ ଋତୁ ଆରମ୍ଭ, ତ ଆମର ଚାଷବାସର ଚାଷ ସମୟ ଆସିଗଲା। ତ ଚାଷ କରିବା ଆଗରୁ ଆମର ଚାଷୀ ଭାଇମାନେ କ'ଣ କରୁଛନ୍ତି ସେଟା ସେମାନେ ତ ସବୁ ଜିନିଷ କରନ୍ତି, କିନ୍ତୁ ମାଟି ପରୀକ୍ଷା ବିଷୟରେ ମାଟି ବିଷୟରେ ସେମାନେ ବେଶୀ ଟିକେ ଚିନ୍ତିତ ନଥାନ୍ତି। ତେଣୁ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ମାଟି ବିଷୟରେ ଟିକେ ଧ୍ୟାନ ନିହାତି ଦେବା ଦରକାର। ପ୍ରଥମେ ମୁଁ କହିବି ଯେ ମାଟି କ'ଣ, ଗୋଟେ ଗଛଟେ ଲଗାଇବା ସମୟରେ ଗଛଟା ତା'ର ସବୁ ଖାଦ୍ୟ ଉପାଦାନ ମାଟିରୁ ପାଇଥାଏ। ମାଟି ହେଉଛି ଖାଦ୍ୟର ଗନ୍ତାଘର, ତ ତାକୁ ଯେତେ ଆପଣ ଭଲ ଭାବରେ ରଖିବେ ସେ ସେତିକି ଫଳ ଦେବ, ଆଉ ଗଛ ବି ଭଲ କରି ବଢ଼ିବ, ଆଉ ତା'ର ମାନେ ପ୍ରଡ଼କ୍ସନଟା ଅମଳଟା ସେତିକି ସେ ପାଇବେ। ତ ସେଇଟା କେମିତି ହେବ, ମାଟି ପ୍ରଥମେ ଆମେ ଜାଣିବା ଯେ ମାଟିରେ କ'ଣ କ'ଣ ଥାଏ। ମାଟି ମାଟିରେ ଆମର ମାନେ ଯେହେତୁ ଗୋଟେ ଖାଦ୍ୟର ଗନ୍ତାଘର, ମାଟିରେ ଆମର 16 ପ୍ରକାର ଉପାଦାନ ରହିଥାଏ। ମାନେ ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ ଫସ୍ଫରସ୍ ପଟାସ୍, ଗୌଣ ଉପାଦାନ ହେଲା କ୍ୟାଲସିୟମ୍ ମେଗ୍ନେସିୟମ୍ ସଲଫର୍, ଆଉ ମାନେ ସୂକ୍ଷ୍ମ ଉପାଦାନ ହେଲା ଆଇରନ୍ କପର୍ ମାଙ୍ଗାନିଜ୍ ବୋରନ୍। ତ ଏସବୁ କେତେ ଅଛି, କେତେ ପରିମାଣରେ ଅଛି, ଆମର ତ ଚାଷୀ ଭାଇମାନେ ଜାଣିନଥିବେ। ତ ସେମାନେ ଜାଣିବା କଥା ଯେ ଗୋଟେ ମାନେ ମାଟି ପରୀକ୍ଷାଟା ଜରୁରୀ। ମାଟି ପରୀକ୍ଷା କଲେ ଆମେ ଜାଣିପାରିବା ଯେ ମାଟିରେ କ'ଣ କ'ଣ ଅଛି, କେତେ ପରିମାଣର ଅଛି, କେତେ ଜିନିଷ ଦରକାର ହେବ, ମାନେ କେତେ ଆମେ ସାର ପ୍ରୟୋଗ କରିପାରିବା, ସେଇଟା ଆମର ମାଟି ପରୀକ୍ଷାରୁ ହିଁ ଜଣାପଡ଼ିଥାଏ। ତ ଆଜିର ଏଇ ଯେଉଁ ବିଷୟ ହେଉଛି ମାଟି ପରୀକ୍ଷା। ମାଟି ପରୀକ୍ଷାରୁ ଆମକୁ କ'ଣ ଲାଭ ମିଳେ ସେଟା ମୁଁ ପ୍ରଥମେ ବତେଇବି, ଯେ ଆମେ ଯେତିକି ରାସାୟନିକ ସାର ଆମେ ପ୍ରୟୋଗ କରୁଛୁ ସେତିକି ମାନେ ମାନେ ଏଇଟା ତ କିଛି ମାନେ ବିନା ପରୀକ୍ଷାରେ କରୁଛୁ, ତ ଯଦି ଆମେ ମାଟି ପରୀକ୍ଷା କରିବା ତାହେଲେ କେତେ ଉପାଦାନ ଅଛି ଜଣାପଡ଼ିବ, ଆଉ ସେ ଅନୁସାରେ ଆମେ ରାସାୟନିକ ସାର ପ୍ରୟୋଗ କରିବୁ। ଆଉ ଗୋଟେ ଜିନିଷ ହେଲା, ଯେତେ ରାସାୟନିକ ସାରର ଦାମ ବହୁତ ବେଶୀ, ତେଣୁ ଚାଷୀକୁ କମ୍ ଆମର ଚାଷୀ ଭାଇମାନଙ୍କୁ କମ୍ ଖର୍ଚ୍ଚ ବହନ କରିବା ପାଇଁ ପଡ଼ିବ। ତିନି ନମ୍ବର ଜିନିଷ ହେଲା ମାଟିର ଅମ୍ଳତା। ଆମର ଏଇ ସମ୍ବଲପୁର ଜିଲ୍ଲାରେ ଅମ୍ଳତା ଗୋଟିଏ ବହୁତ ବଡ଼ ମାନେ ସମସ୍ୟା ଗୋଟିଏ। ଅମ୍ଳତା ରାସାୟନିକ ସାରଟା ପ୍ରୟୋଗ କରିକରି ଆମର ମାଟିର ଅମ୍ଳତାଟା ବଢ଼ିଯାଉଛି। ସେଥିପାଇଁ ମାଟି ପରୀକ୍ଷା କଲାପରେ ହିଁ ଆମର ମାଟିର ଅମ୍ଳତା ବିଷୟରେ ଜାଣିକରି ସେ ଅନୁସାରେ ଆମେ ମାଟିକୁ ତା'ର ସମସ୍ୟାଟା ଦୂର କରିପାରିବୁ। ତ ମାଟି ପରୀକ୍ଷା କରିବା କେମିତି, ଆମର ଯେଉଁ ସବୁ ମାନେ ଓଡ଼ିଶା ସାରା 30 ପରୀକ୍ଷାଗାର ଅଛି, ଆଉ ସବୁ ପରୀକ୍ଷାଗାରରେ ଆମର ମାଟି ପରୀକ୍ଷା ହେଉଛି। ତ ମାଟି ପରୀକ୍ଷା କରିବା ଆଗରୁ ଆମର ଚାଷୀ ଭାଇମାନେ କ'ଣ କରିବେ, ମାଟି ପରୀକ୍ଷା କରିବା ସମୟରେ ଆମର 3 ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ସଏଲ କଲେକ୍ସନଟା କେମିତି କରିବେ, ସେମାନେ କେତେବେଳେ କରିବେ ସଏଲ କଲେକ୍ସନ, ଆଉ କେଉଁ ସମୟରେ କରିବେ ସଏଲ କଲେକ୍ସନ, ଆଉ କେଉଁ ଜମିରୁ କରିବେ ସେମାନେ ସଏଲ କଲେକ୍ସନ। ଏବେ ଆମର ସରକାର ବହୁତ ସୁବିଧା କରିଛନ୍ତି, ସରକାରଙ୍କର ଅନୁସାରେ ଗୋଟିଏ ଏବେ ଗୋଟିଏ କରିଛନ୍ତି ଯେ ଗୋଟିଏ ଇରିଗେଟେଡ଼ ମାନେ ଜଳସେଚିତ ଜମିରୁ 2.5 ହେକ୍ଟର ଗୋଟିଏ ସାମ୍ପଲ କଲେକ୍ସନ ହେବ, ଆଉ ଅଣଜଳସେଚିତ ଜମିରୁ 10 ହେକ୍ଟର ଗୋଟିଏ ସାମ୍ପଲ କଲେକ୍ସନ କରିବା ପାଇଁ ସରକାରଙ୍କର ନିୟମ ଅଛି। ବିନା ମୂଲ୍ୟରେ ଚାଷୀମାନଙ୍କୁ ସେମାନେ ପରୀକ୍ଷା କରିବା ପାଇଁ ମାନେ ବତାଉଛନ୍ତି। ତ ଚାଷୀ କିନ୍ତୁ ଜାଣିବା କଥା ଯେ ଚାଷ କରିବା ଆଗରୁ ସେମାନେ ମାଟି ପରୀକ୍ଷାଟା ଆମର ଯେଉଁ VW-ମାନଙ୍କୁ ନେଇକି କରାଇବା କଥା। କେତେବେଳେ ସେ ସଏଲ କଲେକ୍ସନଟା କରିବେ, ସଏଲ କଲେକ୍ସନ କରିବାର ନିର୍ଦ୍ଦିଷ୍ଟ ସମୟ ହେଲା ଯେତେବେଳେ ଜମିଟା ହଳ ଉପଯୋଗୀ ହୋଇଥିବ, ଆଉ
ଫଳ ଉପଯୋଗୀ ହେଇଥିବ ମାନେ ସେ ଅନୁସାରେ ଆପଣ ସାମ୍ପଲ କଲେକ୍ସନ୍ କରିପାରିବେ। 8-10 ପଏଣ୍ଟରୁ ସଏଲ କଲେକ୍ସନ୍ କରିସାରିଲା ପରେ ତାକୁ ଯେଉଁ କ୍ୱାଟରିଂ ସିଷ୍ଟମରେ କରିକରି ମାନେ 500 ଗ୍ରାମ ମାଟି ସଏଲ କଲେକ୍ସନ୍ ଗୋଟେ ପଲିଥିନରେ ରଖିକରି ଷ୍ଟିକରିଂ କରିକରି ସେଇଟା କୃଷକ ସାଥୀଭାଇମାନେ କଲେକ୍ସନ୍ କରିବେ। ଆଉ ଅଣଜଳ ସେଚିତ ଜମିରୁ 15-20 ସ୍ପଟରୁ ସଏଲ କଲେକ୍ସନ୍ କରିବେ। ମାଟିଟା କଲେକ୍ସନ୍ ହେଲା ପରେ ତାକୁ କ'ଣ କରାଯିବ, ତାକୁ ଆମର କୃଷକ ସାଥୀ ଭାଇମାନେ ଆମର ବ୍ଲକ ହେଡ଼କ୍ୱାର୍ଟରକୁ ନେବେ। ସେ ଯେଉଁ ଇନଫର୍ମେସନ୍ ସିଟ୍ କି ଯାହା ବି ଦିଆହେଇଛି ସେଥିରେ ଚାଷୀର ଜମିର ସବୁ ପ୍ରକାର ବିବରଣୀ ଥିବ, ତାକୁ ନେଇକିନା ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚାଇବେ। ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚିଲା ପରେ ସେଥିରେ ସେମାନେ ଗୋଟେ ଆଇଡ଼ି ଜେନେରେଟ୍ କରିବେ। ସେ ଆଇଡ଼ିଟା ଜେନେରେଟ୍ ହେଲା ପରେ ସେ ମାଟିଟାକୁ ତାମାନେ ମୃତ୍ତିକା ପରୀକ୍ଷାଘରର ଅଫିସିଆଲ୍ସ ନେଇକିରି ମୃତ୍ତିକା ପରୀକ୍ଷାଘରକୁ ଯିବେ। ସେଇ ମାନେ ସଏଲ ୱିଥ୍ ଆଇଡ଼ିଟା ପରୀକ୍ଷାଘରରେ ପହଞ୍ଚିଗଲା ପରେ ସେମାନେ ଆରମ୍ଭ କରିବେ ତାର ମାଟି ପରୀକ୍ଷା। ମାଟି ଯାଇକରି ପହଞ୍ଚୁଛି ଆମର ମାନେ ହେଡ଼କ୍ୱାର୍ଟରରେ, ତ ଯେହେତୁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ସଏଲ ଖରିଫରେ ଆସିବେ, ତ ତାକୁ କ'ଣ କରାଯାଏ, ଯେତେବେଳେ ମାଟି ପରୀକ୍ଷାଘରରେ ପହଞ୍ଚିବ ତାକୁ ଆମେ ପ୍ରୋସେସିଂ କରୁଛୁ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବର୍ଷା ଦିନିଆ ମୁକ ଓ ବିରି ଚାଷ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ତେବେ ଉତ୍ତର ଆଟ୍ଲାଣ୍ଟିକ୍ ସମୁଦ୍ରର ଯେଉଁଠାରୁ ଟାଇଟାନିକ୍ ଜାହାଜ ପଡ଼ି ରହିଛି ସେହି ପାଖାପାଖି ଅଞ୍ଚଳରୁ ବମ୍ପିକ୍ ଶବ୍ଦ ଶୁଣିବାକୁ ମିଳିଛି। ଉଦ୍ଧାର ଅଭିଯାନରେ ସାମିଲ ଥିବା କାନାଡ଼ାର ସମୁଦ୍ର ସର୍ଭେଲାନ୍ସ ଏୟାରକ୍ରାଫ୍ଟ P3 ସୋନାର ବା ସାଉଣ୍ଡ ନେଭିଗେଟିଂ ଆଣ୍ଡ ରାଗିଂ ମାଧ୍ୟମରେ ବମ୍ପିକ୍ ଶବ୍ଦ ଶୁଣିବାକୁ ପାଇଛି। ପ୍ରତି ଅଧଘଣ୍ଟାରେ ଏମିତି ଶୁଣିବାକୁ ମିଳିଛି ଯାହା ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲିଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଚାଷରୁ ଅଧିକ ଲାଭ ପାଇପାରିବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି। ଫସଲ ଚାଷ ବିଷୟରେ କିଛି ଆଲୋଚନା। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦୈନିକ 80 ଗ୍ରାମ ଡାଲି ଖାଇବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଆମକୁ 50 ଗ୍ରାମ ଡାଲି ମିଳିପାରୁଛି। ତେଣୁ ଡାଲି ଜାତୀୟ ଫସଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏକର ପ୍ରତି 3-6 କ୍ୱିଣ୍ଟାଲ ଜୈବିକ ଅଂଶ ମାଟିକୁ ଛାଡ଼ିଥାଏ, ଯାହାକି 6-14 କେଜି ଯବକ୍ଷାରଜାନ ମାଟିରେ ବିବନ୍ଧନ ହୋଇପାରି ମାଟିର ଉର୍ବରତା ବୃଦ୍ଧି କରିଥାଏ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ କମ୍ ଦିନ ମଧ୍ୟରେ ଅମଳ ହୋଇଥାଏ, ଯାହାକି ସମସ୍ତ ଡାଲି ଜାତୀୟ ଫସଲ ମଧ୍ୟରେ ମରୁଡ଼ି ସହଣୀ ଶକ୍ତି ସର୍ବାଧିକ ରହିଛି। ଜଳସେଚନର ସୁବିଧା ଥିଲେ ବର୍ଷରେ 4 ଥର ମୁଗ ଫସଲ ଚାଷ କରାଯାଇପାରିବ ଏବଂ ଜଳସେଚନର ସୁବିଧା ଥିଲେ ବିରି ଫସଲ 3 ଥର ଚାଷ କରାଯାଇପାରିବ। ଏହି ବର୍ଷାଦିନିଆ ମୁଗ ବିରି ଫସଲ ପାଇଁ ବୁଣିବାର ଉପଯୁକ୍ତ ସମୟ ହେଲା ଜୁନ୍ ଜୁଲାଇ ମାସ। ଓଡ଼ିଶା ପାଇଁ ଅନୁମୋଦିତ କେତେକ ମୁଗ ବିହନ ହେଲା କାମଦେବ ବା OUM 11-5, ଯାହାକି 55-60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ ଦେବା କ୍ଷମତା ହେଉଛି 7.4 କ୍ୱିଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ସାହେବି ରୋଗ ସହଣୀ ଶକ୍ତି ମଧ୍ୟ ରହିଛି। ଅନ୍ୟ ଏକ କିସମ ହେଲା ଦୁର୍ଗା, ଯାହାକି 60-65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କ୍ୱିଣ୍ଟାଲ ପ୍ରତି ହେକ୍ଟର, ଏହାର ମଧ୍ୟ
ସାହେବୀ ରୋଗ ସହଣୀ ଶକ୍ତି ରହିଅଛି। ଧଉଳି ଏକ କିସମ ଯାହାକି 60-65 ଦିନରେ ଅମଳ ହୋଇଥାଏ। ଅମଳ କ୍ଷମତା 7.5 କ୍ୱିଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ସେହିପରି ବିରି କିସମ ଓଡ଼ିଶା ପାଇଁ ଅନୁମୋଦିତ ବିରି କିସମ ସବୁ ହେଲା ପ୍ରସାଦ, ଅମଳ ସମୟ ହେଲା 70-75 ଦିନ ଏବଂ ଅମଳ କ୍ଷମତା ହେଉଛି 7 କ୍ୱିଣ୍ଟାଲ ପ୍ରତି ହେକ୍ଟର। ଉଜାଲା, ଅମଳ ସମୟ 65-70 ଦିନ, ଅମଳ କ୍ଷମତା ହେଉଛି 8 କ୍ୱିଣ୍ଟାଲ ପ୍ରତି ହେକ୍ଟର। ସାରଳା ଏକ କିସମ ଯାହାକି 65-70 ଦିନ ମଧ୍ୟରେ ଅମଳ ହୋଇଥାଏ। ଅମଳ କ୍ଷମତା 7 କ୍ୱିଣ୍ଟାଲ ପ୍ରତି ହେକ୍ଟର। ସେହିପରି KU300 ଯାହାକି 75-80 ଦିନର ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କ୍ୱିଣ୍ଟାଲ ପ୍ରତି ହେକ୍ଟର। KU301 ଅମଳ ସମୟ 75-80 ଦିନ ଏବଂ ଅମଳ କ୍ଷମତା 9 କ୍ୱିଣ୍ଟାଲ ପ୍ରତି ହେକ୍ଟର। ବିହନକୁ ବୁଣିବା ପୂର୍ବରୁ ଗଜା ପରୀକ୍ଷା କରିବା ଆବଶ୍ୟକ, କାହିଁକିନା ଗଛ ସଂଖ୍ୟା ଠିକ୍ ରହିଲେ ଅମଳ ଠିକ୍ ଭାବରେ ହୋଇଥାଏ ଏବଂ ଅତିକମ୍ରେ 70% ଅଙ୍କୁରୋଦ୍ଗମ କ୍ଷମକୁ ଆମେ ବିହନ ହିସାବରେ ବ୍ୟବହାର କରିବା। 4-6 ଘଣ୍ଟା ପାଣିରେ ବତୁରାଇ ଦେଲେ ଏବଂ କନାରେ ବାନ୍ଧି ରଖିଲେ 3 ଦିନରେ ଗଜା ହୋଇଯାଇଥାଏ। ତେଣୁ ଗଜା ପରୀକ୍ଷା କରି ବିହନକୁ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଋତୁରେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନର 7 ଦିନ ପୂର୍ବରୁ ବିହନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ 3 ଗ୍ରାମ ଥିରମ, 75% WS କିଗ୍ରା ପ୍ରତି ଦେଇ ବିହନ ବିଶୋଧନ କରିପାରିବା ଏବଂ ଯେଉଁଦିନ ଏହା ବ୍ୟତୀତ ଧଲାମାଛି ଓ ଶୋଷକ କୀଟ ଆକ୍ରମଣରୁ ସୁରକ୍ଷା ପାଇଁ 7 ଗ୍ରାମ ଇମିଡାକ୍ଲୋପିଡ, 70% WS ବା ଥାଇଓମେଥସ୍କାମ, 70% WS ଗୁଣ୍ଡରେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ଗଛର ପୋକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ବୁଣା ଦିନ ଆମେ ରାଇଜୋବିୟମ କଲଚର ଦ୍ୱାରା ବିହନ ବିଶୋଧନ କରିବା। ମୁଗ ବିରି ପାଇଁ ନିର୍ଦ୍ଦିଷ୍ଟ ରାଇଜୋବିୟମ କଲଚର ରହିଛି, ସେହି ରାଇଜୋବିୟମ କଲଚର ଗୋଲି ବିହନ ବୁଣା ଦିନ ଆମେ ବ୍ୟବହାର କରିପାରିବା। 20 ଗ୍ରାମ ରାଇଜୋବିୟମ କଲଚର ଯୁକ୍ତ 20 ଗ୍ରାମ ଫସ୍ଫୋ କଲଚର କିଗ୍ରା ପ୍ରତି ନେଇ ପ୍ରଥମେ ଆମେ ଏକ ମଣ୍ଡ ପ୍ରସ୍ତୁତ କରିବା ଏବଂ ବିହନର ଉପରେ ଛିଞ୍ଚି ଦେଇ ତାକୁ ଭଲ ଭାବରେ ଗୋଲେଇ ଦେବା ଏବଂ ବିହନକୁ ଧାଡ଼ିରେ ଲଗାଇବା ଏବଂ ଏହା ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗୁଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଆବଶ୍ୟକ। ଏହି ହିସାବରେ ଲଗାଇଲେ ବର୍ଗ ମିଟର ପ୍ରତି 33-34 ଗଛ ରହି ଠିକ୍ ଅମଳ ମିଳିଥାଏ। ଭାତୁଡ଼ି ସଂଖ୍ୟା ମୁଗ ବିରି ଡାଲି ଜାତୀୟ ଫସଲ ଏହାର ଚେରରେ ଗଣ୍ଠି ଥାଏ। ଏହି ଭାତୁଡ଼ିରେ ବ୍ୟାକ୍ଟେରିଆ ରହି ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତେଣୁ ଏହି ଭାତୁଡ଼ି ସଂଖ୍ୟା ବା ନୁଡ଼ୁଲ୍ସ ବୃଦ୍ଧି କରିବା ପାଇଁ 3 ଗ୍ରାମ ଆମୋନିୟମ ମୋଲିବିଡ଼େଟ୍ ବା ସୋଡ଼ିୟମ ମୋଲିବିଡ଼େଟ୍ ଗୋଲେଇ ବିହନକୁ ଆମେ ଧାଡ଼ିରେ ଲଗାଇ ପାରିବା। ପ୍ରଥମେ ଧାଡ଼ିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ସାର ପରେ ଖତ, ଏକର ପ୍ରତି 2 ଟନ୍ ସଡ଼ା ଗୋବର ଖତ ବ୍ୟବହାର କରିବା ଆବଶ୍ୟକ। ଖତ ପରେ ବିହନ ଦେଇ ତାକୁ ମଇ ଦେଇ ମାଟିକୁ ଢାଙ୍କି ଦେବା ଆବଶ୍ୟକ। ରାସାୟନିକ ସାର ହିସାବରେ ଆମେ ମୁଗ ବିରିରେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ମୂଳ ସାର ହିସାବରେ ବ୍ୟବହାର କରିପାରିବା। ଏହାଦ୍ୱାରା ତା'ର ଚେର ଠିକ୍ ଭାବରେ ବୃଦ୍ଧି ପାଇଥାଏ ଏବଂ ଅମଳ ବୃଦ୍ଧି ହୋଇଥାଏ। ଅମ୍ଳ ମାଟିରେ ଠିକ୍ ଭାବରେ ଏହାର ନୋଡ଼ୁଲେସନ୍ ହୋଇପାରିନଥାଏ, ତେଣୁ ଆମର ଅଧିକାଂଶ ମୃତ୍ତିକା ହେଉଛି ଅମ୍ଳ ମାଟି। ତେଣୁ ଦିନକୁ ଦିନ ଏହି ମୁଗ ବିରିର ଅମଳ କମିଯାଉଛି। ତେଣୁ ଆମେ ଅମ୍ଳ ମାଟିକୁ ନିଶ୍ଚିତ ଭାବରେ ଶୋଧନ କରିବା ଏବଂ ଶୋଧନ କରି ବିହନ ଲଗାଇବା ଆବଶ୍ୟକ। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଗ୍ରାମର ଚାଷୀ ରମାକାନ୍ତ ପ୍ରଧାନ। ସେ ବୈଜ୍ଞାନିକ ପଦ୍ଧତିରେ ସାର ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯାଜପୁର ଜିଲ୍ଲାରେ ଚାଷୀ ଭାଇମାନେ ପ୍ରାୟତଃ ଦେଖିବାକୁ ଗଲେ ଆମେ ପ୍ରାୟ ଆମର ସାରୁ ଚାଷରେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ବହୁତ ଚାଷୀ ଆମର କୃଷି ନିକଟତମ କୃଷି ବିଜ୍ଞାନ କେନ୍ଦ୍ରକୁ ଆସି ସାରୁ ଚାଷ ବିଷୟରେ ବୁଝୁଛନ୍ତି। ସାରୁ ଗୋଟେ ଆମର ସାଧାରଣତଃ ଦେଖିବାକୁ ଗଲେ ଏହା ଏସିଆ ମହାଦେଶରୁ ଉତ୍ପତ୍ତି ଏହାର କହିବାକୁ ଗଲେ। ଆଉ ସାରୁକୁ ଆମେ ବିଭିନ୍ନ ପ୍ରକାରର ଆମେ ତାକୁ ବ୍ୟବହାର କରିଥାଉ, ଯେମିତି ସାରୁକୁ ଆମେ ତରକାରୀ ହିସାବରେ ଖାଉ, ସାରୁ ପତ୍ର ଏବଂ ନାଡ଼କୁ ଆମେ ଶାଗ ହିସାବରେ ବି କେତେ ଜଣ ଚାଷୀ ଭାଇ ଖାଇଥାନ୍ତି। କିନ୍ତୁ ଦେଖିବେ କଞ୍ଚା ସାରୁକୁ ଆମେ ଯେତେବେଳେ ଖାଇଥାଉ ଆମ ପାଟି ଟିକେ କୁଣ୍ଡେଇ ହୁଏ। ଏହା କାରଣ ହେଉଛି ଏଥିରେ ଗୋଟେ ପ୍ରକାର କ୍ୟାଲସିୟମ୍ ଅକ୍ଜେଲେଟ୍ ବୋଲି ଗୋଟେ ପଦାର୍ଥ ଏହି ସାରୁରେ ଥାଏ, ଯାହାଫଳରେ ଆମେ କଞ୍ଚା ଅବସ୍ଥାରେ ଯଦି ଖାଇବା ତାହେଲେ ଆମ ପାଟି କୁଣ୍ଡେଇ ହୁଏ। ତେଣୁ ତାକୁ ଯେତେବେଳେ ଆମେ ସିଝେଇ ଦେଉ ସେଇ କ୍ୟାଲସିୟମ୍ ଅକ୍ଜେଲେଟ୍ଟା ତା'ର ଲୋପ ପାଇଯାଏ, ଯାହାଫଳରେ ଆମକୁ ଆଉ କୁଣ୍ଡେଇ ହୁଏନି। ତେଣୁ ସେଇଭଳିଆ ଆମର ଏଇଟା ଗୋଟେ ପଦାର୍ଥ ଅଛି କ୍ୟାଲସିୟମ୍ ଅକ୍ଜେଲେଟ୍, ଏହାକୁ ଆମର ସାରୁରେ ଥାଏ। ସାରୁର ଚାଷ କରିବାକୁ ହେଲେ ସାଧାରଣତଃ ସାରୁ ଚାଷ ଆମର ବର୍ଷାଦିନିଆ କରନ୍ତି ଏବଂ ଯାହାର ଜଳସେଚନର ବ୍ୟବସ୍ଥା ଅଛି ସେମାନେ ଖରାଦିନିଆ ବି କରିପାରିବେ, ଯେ ମାର୍ଚ୍ଚ ମାସରେ କରିପାରିବେ, ଫେବୃଆରୀ ମାର୍ଚ୍ଚ ମାସରୁ ସେମାନେ ସାରୁ ଲଗାଇ ପାରିବେ। କିନ୍ତୁ ଜଳସେଚନ ଆମକୁ କରିବାକୁ ପଡ଼ିବ, ଯଦି ଜଳସେଚନ ସୁବିଧା ଅଛି ତାହେଲେ ଖରାଦିନେ ବି କରିପାରିବେ। ଯେତେ ବାଲିଆ ମାଟି କିମ୍ବା ବାଲିଆ ଦୋରସା ମାଟି ହେବ ସେତେ ସାରୁ ଚାଷ ପାଇଁ ଉପଯୁକ୍ତ। କିନ୍ତୁ ବର୍ଷାଦିନେ ଯେଉଁଟା ଆମେ କରୁଛେ ସାଧାରଣତଃ ଆପଣମାନେ ଜାଣିଥିବେ ପାଣି ଜମି ରହିଲେ ବି ବିଶେଷ କ୍ଷତି ହୁଏନି, କିନ୍ତୁ ଅତ୍ୟଧିକ ମାତ୍ରାରେ ପାଣି ଯଦି ଜମିଗଲା ତାହେଲେ ଆମ ଫସଲକୁ ନଷ୍ଟ କରିଥାଏ। ମାଟିର ପିଏଚ୍ 5.5-7 ମଧ୍ୟରେ ରହିବା ଆବଶ୍ୟକ। ସାରୁ କେତେ ପ୍ରକାର ଚାଷ କରାଯାଉଛି? ସାଧାରଣତଃ ଓଡ଼ିଶାରେ ଆମର ଦୁଇ ପ୍ରକାର ସାରୁ ଚାଷ କରାଯାଏ, ଗୋଟିଏ ହେଉଛି ଆମର ଦଶିନ ସାରୁ, ଆଉ ଗୋଟିଏ ହେଲା ଇଡୋସ ସାରୁ। ଦଶିନ ସାରୁର ପୁଆଗୁଡ଼ିକ ଆମର ମୁଣ୍ଡା ପୁଆଠାରୁ ବହୁତ ଛୋଟ ଏବଂ କମ୍ ସଂଖ୍ୟକ, ତା ମଧ୍ୟରେ ଆମର ଆସୁଛି ଶଙ୍ଖ ସାରୁ, ପାଣି ସାରୁ ଇତ୍ୟାଦି। ଇଡୋସ ସାରୁରେ ପୁଆଗୁଡ଼ିକ ମୁଣ୍ଡା ପୁଆଠାରୁ ଅଳ୍ପ ଛୋଟ, ଦଶିନ ସାରୁଠାରୁ ଅଧିକ ମାତ୍ରାରେ ଆସିଥାନ୍ତି। ପ୍ରାୟ ଆମେ ଦେଖିବାକୁ ଗଲେ ବର୍ଷାଦିନେ ସାରୁ ଚାଷ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଭଲ କିସମ ଯଦି ଆମେ ଦେଖିବା, କନ୍ଦ ଗବେଷଣା କେନ୍ଦ୍ର ଅଛି ଭୁବନେଶ୍ୱରରେ, ସେଠୁ ବାହାରିଥିବା ଭଲ ଭଲ କିସମ ହେଉଛି ଶ୍ରୀ ରଶ୍ମି, ଟୋପି, ଝାଙ୍କିଡ଼ି, ଏଇଭଳି ଭଲ ଭଲ କିସମ ସବୁ ଆମର ଅଛି। ଆମେ ଯେଉଁଟାକି ଆମେ ସେଠୁ ଆଣିକି ତାଙ୍କୁ କରିପାରିବା। ଆଉ ଗୋଟେ ଏକର ପାଇଁ ଆମର ସାଧାରଣତଃ ଯଦି ବିହନ ଦେଖିବା 4-5 କ୍ୱିଣ୍ଟାଲ ଖଣ୍ଡେ ଆମକୁ ବିହନ ଦରକାର ପଡ଼ିଥାଏ। ଦୁଇ ପ୍ରକାର ସାରୁ ଲଗାଯାଇଥାଏ, ଗୋଟିଏ ହେଉଛି ଗଜା କରି ଲଗାଯାଇଥାଏ, ଆଉ ଗୋଟିଏ ଡାଇରେକ୍ଟ ମୁଖ୍ୟ ଜମିରେ ଲଗାଯାଇଥାଏ। ଯେଉଁଠି ଆମେ ଗଜା କରିବା ସାରୁକୁ ସାଧାରଣତଃ ଆମର ଗୋଟେ ହେକ୍ଟର ପାଇଁ ଇଡୋସ ସାରୁ 10 କ୍ୱିଣ୍ଟାଲ ଆବଶ୍ୟକ ହୋଇଥାଏ ଏବଂ ଆମର ଦଶିନ ସାରୁ 25 କ୍ୱିଣ୍ଟାଲ ଆବଶ୍ୟକ ହୋଇଥାଏ। ଯେତେବେଳେ ଆମେ ସାରୁକୁ ଗଜା କରିବା, ସାରୁଗୁଡ଼ିକୁ ପ୍ରଥମେ ଆମେ କ'ଣ କରିବା ନା ତାକୁ ବିଶୋଧନ କରିବା। 22 ଗୋଟେ ଗ୍ରାମ ବା 2 ଗ୍ରାମ କେଜି ପୁଆ ପ୍ରତି, ଥିରାମ 2-5 ଗ୍ରାମ ଗୋଟେ କେଜି ପ୍ରତି, କିମ୍ବା ଆମର କ୍ୟାପ୍ଟାନ 3 ଗ୍ରାମ ଗୋଟେ କେଜି ପ୍ରତି ଆମେ ବ୍ୟବହାର କରି ଏଇ ପୁଆଗୁଡ଼ିକୁ ଲଗାଇବା ପୂର୍ବରୁ ବିଶୋଧନ କରିବା। ଛଅ ଗଛ ମଧ୍ୟରେ 45 ସେଣ୍ଟିମିଟର ରଖିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଦଶିନ ସାରୁ ଚାଷ କରିବେ ତାହେଲେ 45 ସେଣ୍ଟିମିଟର ଗାତ ଖୋଳି ଏବଂ ଧାଡ଼ି ଧାଡ଼ି ମଧ୍ୟରେ 60 ସେଣ୍ଟିମିଟର ଲଗାଇ ଆପଣ ଦଶିନ ସାରୁକୁ ମୁଖ୍ୟ ଜମିରେ ରୋପଣ କରିବେ। ଏବଂ ସାରୁ ଚାଷ ଆମେ ଯେତେବେଳେ କରୁଛେ ପ୍ରଥମେ ଗୋଟେ ଯଦି ଏକର ପାଇଁ ଆମେ ଚାଷ କରୁଛେ ତାହେଲେ ଆମେ ଭଲ ଭାବରେ ମାଟିକି ଚାଷ କରିକି ପ୍ରଥମେ ଯେତେବେଳେ ଆମେ ଲଗାଉଛେ ମାଟିକି ଭଲ ଭାବରେ ଗୁଣ୍ଡ କରିକି ସେଥିରେ ଖତ ପ୍ରୟୋଗ କରିବା, ଆମର ଗୋବର ଖତ ହେଉ କିମ୍ବା ଜିଆ ଖତ ଆମେ ବି ବ୍ୟବହାର କରିପାରିବା। ତା ସହିତ ବର୍ତ୍ତମାନ ଏବେ ଜୀବାଣୁ ସାର ବି ଆସୁଛି, ଜୀବାଣୁ ସାରକୁ ବି ଆମେ ବ୍ୟବହାର କରିପାରିବା। ସାରୁ ଲଗାଇଲା ପରେ କୋଡ଼ା ଖୋସା କରିକି ଆମେ ଯେତେବେଳେ ହୁଡ଼ା ଦେଉଛେ ପ୍ରଥମେ ହୁଡ଼ା ଟେକିଲା ବେଳେ ଆମକୁ ଯେଉଁ ସାରର ଦରକାର ପଡ଼ିଥାଏ, ସାଧାରଣତଃ ଆମେ ସାରୁ ଚାଷ ପାଇଁ 16 କେଜି ଯବକ୍ଷାରଜାନ ଏବଂ 24 କେଜି ଆମର ଫସ୍ଫରସ୍ ଏବଂ 16 କେଜି ପଟାସ ସାର ଲଗାଇଲା ସମୟରେ ଦିଆଯାଏ। ଏବଂ ତାର 3 ସପ୍ତାହ ପରେ ପ୍ରଥମ ସାର ପ୍ରୟୋଗ କରିବାର 3 ସପ୍ତାହ ପରେ ଆଉ ଥରେ କୋଡ଼ା ଖୋସା କରିକି ଯେତେବେଳେ ମୂଳକୁ ମାଟି ଦିଆଯାଏ ସେତେବେଳେ ଆମେ ସାଧାରଣତଃ 16 କେଜି ଯବକ୍ଷାରଜାନ ଏବଂ 16 କେଜି ପଟାସ ସାର ପ୍ରୟୋଗ କରାଯାଇଥାଏ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5, ଆଉ ନମ୍ବର ହେଲା 1800-8892-163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।
ଅଛି ଟାଇଟାନିକ୍ ପାଖାପାଖି ଅଞ୍ଚଳରେ ରହିଛି। ପି3 ଏୟାରକ୍ରାଫ୍ଟକୁ ମିଳୁଥିବା ଏହି ବମ୍ପିଂ ଶବ୍ଦ ବାବଦରେ ଆମେରିକା ତଟରେ